ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବିଭିନ୍ନ ପ୍ରକାର ଫୁଲ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଧଳା ରଙ୍ଗର ଫୁଲ ବିଷୟରେ। ରଜନୀଗନ୍ଧା। ରଜନୀଗନ୍ଧା ଦେଖିବାକୁ ଧଳା ରଙ୍ଗର। ତାପରେ ଅଛି ଟଗର ଫୁଲ, ମଲ୍ଲି ଫୁଲ, ଧଳା ମନ୍ଦାର ଫୁଲ ଏବଂ କାଠ ଚମ୍ପା ଫୁଲ। ଏଇ ଫୁଲ ଗୁଡ଼ିକ ସବୁ ଧଳା ରଙ୍ଗର। ତାପରେ ଆମେ ଜାଣିବା ଲାଲ ରଙ୍ଗର ଫୁଲ: ମନ୍ଦାର ଫୁଲ, ଗୋଲାପ ଫୁଲ। ତାପରେ ଆମେ ଜାଣିବା ହଳଦିଆ ରଙ୍ଗର ଫୁଲ। ଏଇଟା କି ଫୁଲ? ସୂର୍ଯ୍ୟମୁଖୀ। ଏଇଟା ହେଲା ଚମ୍ପା ଫୁଲ। ଏଇଟା ହେଲା ସେବତୀ ଫୁଲ। ତାପରେ ଆମେ ଦେଖିବା, ଏଇଟା ହେଲା ହଳଦିଆ ଗୋଲାପ ଫୁଲ, ଗୋଲାପ ଫୁଲ। ତାପରେ ଅଛି ଗେଣ୍ଡୁ ଫୁଲ, ହଳଦିଆ ରଙ୍ଗର। ତାପରେ ଆମେ ଜାଣିବା କିଛି ନୀଳ ଫୁଲ। ଏଇଟା ହେଲା ନୀଳୋତ୍ପଳ, ନୀଳକଇଁ। ଏହା ପାଣିରେ ଫୁଟେ। ତାପରେ ଅଛି ଅପରାଜିତା ଫୁଲ। ତାପରେ ଦେଖିବା ଆମେ ଗୋଲାପୀ ରଙ୍ଗର ଫୁଲ, ଗୋଲାପ ଫୁଲ। ତାପରେ ଅଛି ପଦ୍ମ ଫୁଲ, ଏହା ମଧ୍ୟ ପାଣିରେ ଫୁଟେ। ତାପରେ ଆମେ ଆଉ ଦୁଇଟି ଗୋଲାପ ଫୁଲ ଦେଖିଲା। ଏଇଟା ରଙ୍ଗ ହେଲା କମଳା ରଙ୍ଗ, ଆଉ ଗୋଟେ ଗୋଲାପୀ ରଙ୍ଗର ଫୁଲ। ଭାଇ ଭଉଣୀମାନେ, ଆମେ ଫୁଲ ଚିହ୍ନିଲେ। ଫୁଲ ଚିହ୍ନିବା ସହିତ କେଉଁ ଫୁଲ କେଉଁ ରଙ୍ଗର, ଆମେ ରଙ୍ଗର ମଧ୍ୟ ପରିଚୟ ପାଇପାରିଲା। ତେଣୁ ଭାଇ ଭଉଣୀମାନେ, ଫୁଲକୁ ଚିହ୍ନିବା ସହିତ ଆମେ ରଙ୍ଗକୁ ମଧ୍ୟ ଚିହ୍ନିବା। ଧନ୍ୟବାଦ।